ହାଏ ହ୍ୟାଲୋ, ମୁଁ ଏମ୍ପି ମେଟା ଡବ ସୁହନି। ଆଜି ଆମ ଗାଁରେ ନଈ ପାଣି ପଶିଯାଇଛି, ଆପଣ ଦେଖିପାରୁଥିବେ। ଏଇ ଦେଖନ୍ତୁ ନଈ ପାଣି, ଏଇଠି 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 ପଶିଛି ନଈ ପାଣି। ବୁଢ଼ୀ ଚାକିଆ କରି ଆଉ ଆମେ ଏନ୍ଜୟ କରିବୁ ପାଣିରେ। ଆପଣମାନେ କେମିତି ଦେଖିବେ, କେମିତି କେମିତି ପହଁରିବୁ ଆଉ ପଶିମୁ ପାଣି ଭିତରେ ଯାଉଛୁ ପଶିବା ପାଇଁ। ହଁ, ପଶିକି ଦେଖିଛି ଆମ କ୍ଲବ ଘରେ ବୁଡ଼ି ଯାଇଛ, ସେଠି ବୁଡ଼ି ଯାଇ ସେଇଟା ଆମ ଗାଁ ରାସ୍ତାରେ କାଲି ପାଣି ଲାଗିଥିଲା, ଟିକେ ଛାଡ଼ିଗଲାଣି ପାଣି। ହାଁ, ଏଠି କ'ଣ ଦୁଇଟା ଝିଅ କ'ଣ ପାଇଁ ଯାଇଛନ୍ତି, ଏଇ ଦେଖିସ୍ ଗର୍ଲସକୁ ଦେଖିସ୍, ଦେଖି ଝାଡ଼ା ଫାଡ଼ା ଯାଇଛି, ଭିଡ଼ିଓ କରିସ୍, ଭିଡ଼ିଓ କରିବା ପାଇଁ ଯାଇଛି। ଦେଖନ୍ତୁ ହାଇଟି ଆମର ଏଇ କ'ଣ ତାଙ୍କ ଇନଷ୍ଟା ଆଇ ଡ଼ି, ହାତୀ ଝର କାନ ନା ହାତୀ କାନୁ ହାଇଟି ଭିଡ଼ିଓ କରିସ୍, ଆମର ଗୋଟେ କ୍ୟାମେରାମ୍ୟାନ୍ ଧରିସ୍, ଏଇ ଦେଖିପାରୁଥିବେ ଆମ ପଡ଼ିଆ ଟୋଟାଲ ବୁଡ଼ିସ୍। ହାଇଡ଼ ଗୋଟେ ଲୋକ ଆଇସ୍, ହାଇଡ଼ ବାବୁଲା ବାବୁଲା ହାଡ଼ି ଆଇସ୍, ଦେଖିପାରିସ୍ ଏଇଭଳିଆ କହିକି ତ ଫେମସ୍ ହେଇଛି। ଆଉ କେସେ ହେଇ ସାରିଲା ଭିଡ଼ିଓକୁ ଲାଇକ୍ ନ କରିକି ତ ସାରିଲା, ଭିଡ଼ିଓ ଯାଇ ୟୁଟ୍ୟୁବରେ ଶୋଧିସ୍, ଖାଲି ଦୁଇ ଆଖିରିଆ ତିନି ଆଖିରିଆ କହିକି ଶୋଧିସ୍, ଦେଖିସ୍ ନଈ ପାଣି ଦେଖିସ୍, ବନ୍ୟା ଜଳ ଦେଖିସ୍, ପାଣି ହେଇଯାଇଛି ଦେଖିସ୍। ହାଇଡ଼ ସେ ଜୁମ୍ କରିଦେବି, ମୁଁ ଜାଣିଲ ଖତରା ପ୍ଲେୟାର ଖାଲି ଶୋଧି ଶୋଧିକା ଫେମସ୍ ହେଇ। ଅରିଜିନାଲ ରିପୋର୍ଟ ଦେଖନ୍ତୁ, ଖାଲି ଡୁପ୍ଲିକେଟ୍ ରିପୋର୍ଟ ଦେଖିଲେ ଆବ କ'ଣ, ମୁଇଁ ଭାଷା ଶିଖିଛି ବାବୁ। ନଈ ପାଣି ଦେଖିବାକୁ ଯାଉଛି, ମୁଁ ଭିଡ଼ିଓ କରିସ୍, ମୋର ବାଲାନ୍ସ ନାହିଁ ଲୋ, ସେଇଥିପାଇଁ ମୁଁ ବ୍ଲକ୍ କରିସ୍, ଯାଇ ବାଲାନ୍ସ ପକେଇ କରି ଛାଡ଼ିବି, ମୁଁ ହେଲେ ଭିଡ଼ିଓଟା କରୁଛି। ଏ ଦେଖନ୍ତୁ ଆମ ଗାଁ ଝିଅ ଛୁଆ ପାଣିକି ବୁଲୁଛନ୍ତି, ମାମା କୁଆଡ଼େ ଆସିଲ ଲୋ, ଆସ ବାବୁ ଏଇଆ ଯା। ମୁଁ କ'ଣ ଆମ ଗାଁ ରାସ୍ତାରେ ଏତିକି ପାଣି, ଏତିକି ସକାଳେ ଆସିଥିଲୁ ଜଙ୍ଗଲ ଉପରେ ହେଉଥିଲା ପାଣି, ଆଜି ଶୁଖି ଯାଇଛି। ମାହାଲେ ମାଣ୍ଡିଆ ଦେଖିସ୍, ଆମର ପାଣି ଶୁଖିଗଲାଣି, ରାସ୍ତା ବନେଇଥିଲେ, ଏ ପାଣି ବାହାରିସ୍, ବଡ଼ିଗା କାଢ଼ିସ୍ ପାଣି, ରାସ୍ତା ପାଣି ଟାଣିସ୍। ଆମେ ଯେଉଁ ଛୋଟ ଥିଲେ ଏଇବା କେତେ ଭାର ନା, ହଁ ମେଞ୍ଚେ ମେଞ୍ଚେ ଘରେ ଏତେ ଏତେ ବାହାରେ ଏତେ ଏତେ, ଏବେ ବି ଛୋଟ ପିଲା ଅଛନ୍ତି କିନ୍ତୁ ଟିକେ। ହଁ କୁଆଡ଼େ ଆସିବ, ତମ ମନ ଆମେ କିଆ କହିସ୍, ଏଇଭଳିଆ ଭିଡ଼ିଓ କହି ଛାଡ଼ିବୁ। ରାତି 8:30 ହବ, ପାଣି ପୁରା ପଡ଼ିଯାଇଛି ଆମ ଗାଁ ପାଣି ଗେଟ୍ରେ, ଆପଣ ଦେଖିପାରୁଥିବେ। ଏଇ ଦେଖନ୍ତୁ ଏଇପଟେ ଆମ ଘରଟା ଦେଖାହଉନି, ନହେଲେ ଦେଖାଇସ୍ ଆମ ଘର, ହାଇଟା ଆମ ଗାଁ ପୁରା ପାଣିରେ ବୁଡ଼ି ଯାଇସ୍। ଏଇଟା ଆମେ ରାସ୍ତାରେ ଯାଉଛୁ, ଏ ବୁଲୁଛୁ ରାସ୍ତାରେ, ଦେଖି ସାଇଡ଼ ଆମ ଗାଁ ଛୁଆ ଦୁଇଟା ଆସିଛନ୍ତି, ଗର୍ଲ ଝିଅ ଛୁଆ, ସେ ଦୁଇ ଜଣ ଏବେ ଛକକୁ ଯିବେ। ଦେଖନ୍ତୁ ଭାମା କୁତି ପ୍ଲସ୍ ଲିଜା କୁତି, ଦୁଇଟାକୁ ମୁଣ୍ଡା ମୁଣ୍ଡା କୁତି, ଗୋଟେ ଦଶମ ପରୀକ୍ଷା ଦେଇସ୍, ଆଉ ଗୋଟେ ନଟ ଦେଇସ୍, ଡର ଲାଗିସ୍, ଦୌଡ଼ି ଦୌଡ଼ି ଆଇ ଶୀଘ୍ର ଆଇସ୍। ଆମର ପାଣି ତ ହେଇଯାଇଛି, ଦେଖେଇ ଦେଖେଇ ପାଣି, ଆଉ ଏଇ ଆଙ୍ଗେଲ ଗନେ ପୁରା ଏଇ ଆଙ୍ଗେଲରେ ଗନେ, ମାଳିକିଆ କଥା ଦେଖିଛ ନା, ପୁରା ସୁନାମୀ ଭଳିଆ ଦେଖାଯାଉଛି, ଦେଖିସ୍ ପୁରା ସୁନାମୀ ଆଇ। ମୋ ମୋବାଇଲ ରିକ୍ସରେ ଇଏ କରି ଭିଡ଼ିଓ କରିସ, ଆଉ ମୋତେ ଲାଇକ୍ ଦେବ ହେଲା କି, ଲାଇକ୍ ନଦେନେ ସଦିସ୍, ଲାଇକ୍ ଦେଇଛି ମୁଁ କେତେ ମୋବାଇଲରେ ପାଣି ଭିତରେ ଧରିକି ଇଏ କରୁଛି, ଦେଖିଲା ବେଳକୁ ଭିଉ କେହି ଦେଖୁନାହାନ୍ତି, ଗୋଟେ ଫେମସ୍ କନ ସିନା, ମୁଁ ଗୋଟେ ଏଇଟା ଗୋଟେ ଭଲ ଫିଲ୍ମଟେ ଆଣନ୍ତି, ମୁଁ ଗୋଟେ ଭଲ ଫିଲ୍ମ ଆଣିକି କ'ଣ ରୁଗନି ଗାଁ ଲଭ ଷ୍ଟୋରୀ, ମୁଁ ଗୋଟେ ନୂଆ ଫିଲ୍ମଟେ ବାହାର କରିବି, ଯଦି ୟୁଟ୍ୟୁବରେ ଫେମସ୍ ହେଇନି ତାହେଲେ ବାହାର କରିବି, ଯଦି ନହେଲେ ନାହିଁ ଯେଉଁଭଳିଆ ବୁଲୁଛି ସେଭଳିଆ ବୁଲିବି, ଯେ ମୁଁ ଗୋଟେ ଗେଣ୍ଡା ପରି ଚଢ଼ିଲି ଦେଖିସ୍ କୁତି କୁଆଡ଼େ ଯାଇସ୍, ବୁଲି ସାଇକେଲ ବସିସ୍, ହଁ ଚାଲିସ୍, ଭିଡ଼ିଓ କରିସ୍, କୁଆଡ଼େ ଯିବନି, ମୁଁ ଭିଡ଼ିଓ କରିବି ଡାଇରେକ୍ଟ ଫଟୋ ଆଣିଲା, ଡାଇରେକ୍ଟ ୟୁଟ୍ୟୁବରେ ଲୋକ ଦେଖିବେ, ଲାଇକ୍ ଫାଇକ୍ ଦେବେ, ନେଇଯା
দেখন্তু ডরডরিকা যাইস পানি কে মিথ্যাটা হেতি মো নন্না ফোন করেছিল অছ থা ভাই কাট যাইস মহালে মান্দা ঘাস নাই লো দেখি পাবে ইস ব্যাকগ্রাউন্ড ইস নাইস হ্যাঁ কে বেটা খেলো কিমির খেলো কিমির কিমির বাহারিস পক্ষী খাই দেওয়া তাহলে পক্ষী কানের পুরা এদিকে কানের কানের ইয়ে পাগলি যাইছি পানি ছাটুছি পাগলি হয়েকি মতে বাপা পাগলিটাকে এটা সতরে পাগলি শান্তি না প্রাকৃতিক শান্তি শোপড়ে তা শোপড়ে ইয়ে কথা ভিডিও করিস ফেমস হয়েছিস বিউটির পয়সা পাইস কলেজ যাইছিস গুপচুপ খাইস হ্যাঁ ভিডিওটা 1 মিলিয়ন কদ হলে কি নহে খাইবি দেখে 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 ভিডিও সহ রয়েছে।